ଆଜ୍ଞା, ସିଏ ତ ଆମ ସହିତ ରାଜ୍ୟସଭାର ସାଂସଦ ଅଛନ୍ତି। ତାଙ୍କ ଉପରେ, ସେ ଜଣେ ବରିଷ୍ଠ ନେତୃତ୍ୱ, ତାଙ୍କ ଉପରେ ମୁଁ କିଛି କହିବାକୁ ଚାହେଁ ନାହିଁ। କିନ୍ତୁ ପଦିଏ କଥା ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଦଳ ତାଙ୍କୁ ବହୁତ କିଛି ଦେଇଛି ଆବଶ୍ୟକତାଠୁ। ତେଣୁ ଯିଏ ସର୍ବ ହାଉସ୍, ଅପର ହାଉସ୍ରେ ସଦସ୍ୟ ହେଲା ପରେ ତାଙ୍କର ଏଭଳିଆ ବିବୃତି ଲୋକମାନଙ୍କୁ କୁଠାରଘାତ କଲା ଭଳିଆ ଲାଗୁଛି ତାଙ୍କର। ସିଏ ନବୀନ ବାବୁଙ୍କ ସରକାର ସମୟରେ ଅନେକ ପଦପଦବୀରେ ଥିଲେ ଏବଂ ନବୀନ ବାବୁଙ୍କର ବିଜୁ ଜନତା ଦଳରେ ଆଜି ରାଜ୍ୟସଭା ସାଂସଦ ହେଇଛନ୍ତି। ତେଣୁ ଯିଏ ସାଂସଦ ହେଇକି ଏକଥା କହୁଛି, ମତେ କାହିଁ ଏ କଥା ଠିକ ଲାଗୁନି। ତେଣୁ ସିଏ କୋଉ ଭଳିଆ ମାନସିକତାରେ କହୁଛନ୍ତି, ତେଣୁ ମୁଁ ତାଙ୍କୁ ଦେଖା ହେଲେ ତାଙ୍କୁ ପଚାରିବି। ଆଉ ସିଏ ଯୋଉ ଭଳିଆ ବ୍ୟକ୍ତିଗତ ସଚିବଙ୍କୁ କହିଲେ, ଆମର ଆଦିତ୍ୟ ମହାପାତ୍ରଙ୍କୁ, ନବୀନ ବାବୁଙ୍କର ସେ ବ୍ୟକ୍ତିଗତ ସଚିବ ଅଛନ୍ତି। ଆପଣଙ୍କର ରାଜ୍ୟସଭା ସାଂସଦ ହିସାବରେ ନବୀନ ନିବାସକୁ କେହି ବାରଣ କରିନାହାନ୍ତି। ଆମେ ରାଜ୍ୟସଭା ସାଂସଦ ଅଛୁ, ଆମେ ଯେତେବେଳେ ଚାହୁଁଛୁ ନବୀନ ନିବାସକୁ ଯାଇପାରୁଛୁ, ନବୀନ ବାବୁଙ୍କୁ ଭେଟି ପାରୁଛୁ। ତେଣୁ ଆପଣ ଯାଉନାହାନ୍ତି। ଆପଣ ଫୋନ ମାଧ୍ୟମରେ ଯୋଉଭଳି ଭାବେ ଆଦିତ୍ୟ ମହାପାତ୍ରଙ୍କ କଥା କହିଲେ, ଜଣେ ବ୍ୟକ୍ତିଗତ ସଚିବ ସିଏ ତାଙ୍କର କାମ କରୁଛନ୍ତି, ସିଏ ଅଫିସିଆଲ ଲୋକ। ପଲିଟିକାଲି ଆପଣ କୋଉଠି କ'ଣ କହୁଛନ୍ତି, କିନ୍ତୁ ଏଭଳି ଭାବେ କହିବାଟା ଗୋଟେ ନିନ୍ଦନୀୟ ଘଟଣା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବି, ମୁଁ ମଧ୍ୟ ଦେଖାହେଲେ, ଏବେ ତ 1 ତାରିଖରୁ ପାର୍ଲାମେଣ୍ଟ ଚାଲିବ, ମୁଁ ମଧ୍ୟ ତାଙ୍କୁ କହିବି ଏଇଭଳିଆ କଥାଟା ସିଏ ଏଥିରୁ ବାରଣ ରୁହନ୍ତୁ, ନଚେତ ଲୋକମାନେ ଆପଣଙ୍କୁ ଭଲ କେହି କହୁନାହାନ୍ତି। ଜୟ ଜଗନ୍ନାଥ।